ନମସ୍କାର, ମୁଁ ପ୍ରଭାତ କୁମାର ସାହୁ। ଯେଉଁ ଦର୍ଶକ ଭାଇ ଭଉଣୀମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଆଜିର ମୋର ଟପିକ୍ ହେଉଛି ପିଲାମାନଙ୍କର ପାଠପଢ଼ାରେ ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ। ବହୁତ ଗୁଡ଼ିଏ ବାପା ମା' ମୁଁ ଦେଖୁଛି ଯେ ଅତି ଅସ୍ତବ୍ୟସ୍ତ ହୋଇ, ମୋ ପୁଅ ଏଠି ପଢ଼ିବ, ସେଠି ପଢ଼ିବ, ବ୍ୟସ୍ତ ବିବ୍ରତ ହୋଇ ଅଯଥା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆବଶ୍ୟକତା ହିଁ ନାହିଁ। କାରଣ ଦେଖନ୍ତୁ, ସେ ଗାଁ ହେଉ ବା ସହର ହେଉ, କୌଣସି ଜାଗା ପାଠ ପଢ଼ିବା ପିଲା ପ୍ରତି ସେଇଟା ପ୍ରଭାବ ପକାଏନି। କାରଣ ପାଠ ପଢ଼ିବା ପାଇଁ ଯାହାର ଇଚ୍ଛା ଥିବ, ସିଏ ନିଶ୍ଚୟ ଗାଁରେ ରହୁ ବା ସହରରେ ରହୁ, ପାଠ ପଢ଼ିପାରିବ। କାରଣ ଯାହାର ଇଚ୍ଛା ଥିବ, ସେ ନିଶ୍ଚିନ୍ତ ପାଠ ପଢ଼ିବ। ବହୁତ ଗୁଡ଼ିଏ ବାପା ମା' ମୁଁ ଦେଖୁଛି, ମାନେ ସହରରେ ପାଠ ପଢ଼ିବା ଇଏ ପାଇଁ ପିଲାର ଆବଶ୍ୟକତା ଅନୁସାରେ ଅଧିକ ପଇସା ପଠାଉଛନ୍ତି, ଯେଉଁଟାକି ଗୋଟେ ପିଲାର ମାସକୁ ଖର୍ଚ୍ଚ ଧର 2000 ଟଙ୍କା, ଯଦି ଗୋଟେ ବାପା ମା' 4000 ପଠାଇବେ, ସେ ତାକୁ ଅଯଥାରେ ଅପବ୍ୟୟ କରିବ। ତେଣୁ ପିଲାର ଆବଶ୍ୟକତା ଅନୁସାରେ ତାର ପାଠ ପଢ଼ିବା ସମୟରେ ଯେତିକି ଖର୍ଚ୍ଚ, ତାକୁ ସେତିକି ଦେବା ଦରକାର। ଗୋଟେ ଆବଶ୍ୟକ, ଯେତିକି ଆବଶ୍ୟକ, ତାର 2 ହଳ ପ୍ୟାଣ୍ଟ ସାର୍ଟ ହେଲେ ହେଇଯିବ। ଯଦି ତାକୁ 6 ହଳ ପ୍ୟାଣ୍ଟ ସାର୍ଟ ଦିଆଯିବ, କିଛି ଆବଶ୍ୟକତା ନାହିଁ। କାରଣ ଭଲ ପ୍ୟାଣ୍ଟ ସାର୍ଟ କି ଭଲ ଇଏ ପିନ୍ଧିଲେ ପାଠ ଇଏ ହେଇଯିବନି। ଆମର ଯେତିକି ମୌଳିକ ଆବଶ୍ୟକତା, ସେତିକି ଆମେ ଦେବା ଦରକାର। ଆଉ ଅଯଥା ପଇସା ଦେଲେ ସିଏ ଅପବ୍ୟୟ କରିବ, ଯାହାର କି କିଛି ମୂଲ୍ୟ ହିଁ ନାହିଁ। ତେଣୁ ଆମେ ପିଲାର ଆବଶ୍ୟକତାକୁ ଦେଖି ଯେତିକି ଆବଶ୍ୟକ, ସେଇ ଅନୁସାରେ ତାର ପାଠପଢ଼ାଟା ଠିକ୍ସେ ହେବା ଦରକାର। ସିଏ ଖର୍ଚ୍ଚଟା ଯଦି ମାନେ ପିଲା ଦେଖ, ଯଦି ଇଚ୍ଛା ଥିବ, ଯେଉଁଠି ରହିଲେ ବି ପାଠ ପଢ଼ିପାରିବ। ତେଣୁ ପିଲା ବି ବହୁତ ଗରିବ ମେଧାବୀ ଛାତ୍ର ଅଛନ୍ତି, ଟ୍ୟୁସନ୍ କରିକି ବି ପିଲା ପାଠ ପଢ଼ୁଛନ୍ତି। ଟ୍ୟୁସନ୍ କରିବା ଦ୍ୱାରା ତାଙ୍କର ବି ପ୍ରାକ୍ଟିସ୍ ବି ବହୁତ ହେଉଛି, କମ୍ପିଟେଟିଭ୍ ବି ଦେଇକି କମ୍ପିଟେଟିଭ୍ ପାଉଛନ୍ତି। ତେଣୁ ପାଠ ପଢ଼ିବା ପାଇଁ ମାନେ ବଡ଼ ଜାଗାରେ ରହିଲେ ହେବ, ଏମିତି ଘର ହେଇଥିବା ଦରକାର, ଇଏ ହେଇଥିବା ଦରକାର, ସେମିତି କିଛି ନାହିଁ। ତେଣୁ ପାଠ ପଢ଼ିବା ପାଇଁ ଯେକୌଣସି ଜାଗା ହେଲେ ବି ପିଲା ଯଦି ଇଚ୍ଛା ଥିବ, ସେ ନିଶ୍ଚିନ୍ତ ପଢ଼ିବ। ଆଉ ସେମିତି କିଛି ତା'ର ଗୋଟେ ଇଏ ନାହିଁ, ପଇସା ତ ଗୋଟେ ଏତିକି ପଇସା ହେଲେ ସେ ପାଠ ପଢ଼ିପାରିବ, ସେମିତି ନାହିଁ। କାରଣ ସିଏ ଯେଉଁଠି ରହିଲେ ବି ପାଠ ପଢ଼ିବା ପିଲା ପାଠ ପଢ଼ିବ। ଆଉ ଆବଶ୍ୟକତା ଠାରୁ ଅଧିକ ପିଲାମାନଙ୍କୁ ପଇସା ଦିଅନ୍ତୁନି କି ଯେଉଁଟା ଖର୍ଚ୍ଚ ଅଧିକ କରିବେ, ଯେଉଁଟାକି ଅପବ୍ୟୟ କରିବେ, ପରେ ସେଇଟା ତାଙ୍କର ଚାକିରି କଲା ବେଳକୁ ବି ସିଏ ସେତିକି ପଇସା ରୋଜଗାର କରୁନଥିବେ। ଗୋଟେ ଗୋଟେ ପିଲା କହୁଛନ୍ତି, ମୁଁ ତ ମାସକୁ 10,000 ଖର୍ଚ୍ଚ କରିଦେଉଛି, ମୁଁ 10,000 ଟଙ୍କାର ଚାକିରି ବି ପାଇବି କି ନାହିଁ? ଏଇଟା ବି ସତ କଥା। କାରଣ ଚାକିରି ସମସ୍ୟା ଯେଉଁ ଟାଇପ୍ର ବି ହେଲାଣି, ସେତିକି ବି ମାନେ ପାଠପଢ଼ା ବୟସରେ ଯେତିକି ଖର୍ଚ୍ଚ କରିବେ, ସେ ସେତିକି ପଇସାକୁ ପସନ୍ଦ କରିବନି। ତେଣୁ ସବୁଠାରୁ ମାନେ ମୁଁ କହିବା କଥା, ଯେତିକି ଆବଶ୍ୟକତା ସେଇ ଅନୁସାରେ ଯଦି ଖର୍ଚ୍ଚର ମାନେ ପଇସାର ମୂଲ୍ୟ ସେ ବୁଝିଥିବେ, ନିଶ୍ଚିନ୍ତ ସେ ଚାକିରି କଲେ, ନାହିଁ, ପଇସାଟା ଏମିତି ଉପାର୍ଜନ ହୁଏ, ଏଇ ଅନୁସାରେ ଆମକୁ ଚଳିବାକୁ ପଡ଼ିବ ଆଉ ଆମେ ଅଯଥା ଖର୍ଚ୍ଚ କରିବାନି। ଆମେ ଯେତିକି ଆବଶ୍ୟକତା, ସେଇ ଅନୁସାରେ ଖର୍ଚ୍ଚ କରି ଆମେ ଆମର ପାଠ ପଢ଼ିବା ବୟସରେ ପାଠ ପଢ଼ିବା ଦରକାର। ଆମେ ଆଡ଼େ ସିଆଡ଼େ ବୁଲାବୁଲି, ଅଯଥା ଖର୍ଚ୍ଚ, ଏଗୁଡ଼ା ସବୁ ଆମର ଯଦି ନିହାତି ଆବଶ୍ୟକ ଯେଉଁ ଖର୍ଚ୍ଚ, ବହି ହେଉ, ଇଏ ହେଉ, ଆମର ଯେଉଁଗୁଡ଼ାକ ପ୍ୟାଣ୍ଟ ସାର୍ଟ ହେଉ, ଯଦି ଆବଶ୍ୟକ ଯେତିକି ଦରକାର, ଆମେ ସେତିକି କରିବା। କାରଣ ପାଠ ପଢ଼ିବା ପାଇଁ ସେମିତି କିଛି ବଡ଼ ଜାଗାରେ ରହିବା, ବଡ଼ ମାନେ ହଷ୍ଟେଲରେ ରହିବା, ବଡ଼ ଇଏରେ ରହିବା, କିଛି ସେମିତି କିଛି ଆବଶ୍ୟକତା ନାହିଁ। ଯିଏ ପାଠ ପଢ଼ିବା ପିଲା, ସେ ଯେଉଁଠି ରହିଲେ ବି ସେ ପାଠ ପଢ଼ିପାରିବ। ତେଣୁ ପାଠ ପଢ଼ିବା ବୟସରେ ପାଠ ନ ପଢ଼ି ଯଦି ଅଯଥା ଖର୍ଚ୍ଚ କରିବା, ଇଏ କରିବା, ପଇସା ବହିର୍ଭୂତ କରିବା, ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ମାନେ ହଇରାଣ ହେବାକୁ ପଡ଼ିବ। ତେଣୁ ସବୁ ବାପା ମାଆଙ୍କୁ ମୋର ଅନୁରୋଧ ଯେ ପିଲାଙ୍କୁ ଯେତିକି ଆବଶ୍ୟକ, ସେତିକି ଖର୍ଚ୍ଚ ଦିଅନ୍ତୁ। ସେ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ନ୍ତୁ କି ପ୍ରାଇଭେଟରେ କରନ୍ତୁ, ମୁଁ କୌଣସି ଜାଗାକୁ ଦୋଷାରୋପ କରୁନି। ତେଣୁ ମୁଁ କହିବା କଥା, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ। କାରଣ ଆବଶ୍ୟକତା ଠାରୁ ଗୋଟେ ଆମର ଇଂରାଜୀରେ ଟର୍ମ ଅଛି, "Everything excess is bad", ମାନେ ସବୁ ଜିନିଷଟା ଅତିଟା ଖରାପ। ତେଣୁ ଯେତିକି ଆବଶ୍ୟକ, ସେତିକିରେ ଇଏ କଲେ ବି ପିଲା ଆରାମସେ ଭଲ ମଣିଷ ହେଇପାରିବ। ଆଉ ଖର୍ଚ୍ଚଟାକୁ ସିଏ ଆମର ସେଇ ଅଭାବରେ ସିଏ ଥିଲେ, କାରଣ ଅଭାବରୁ ସିଏ ଜାଣିଥିଲେ ପରିସ୍ଥିତିଟା, ଅଭାବଟା ଜାଣିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଜାଣିପାରିବ ପଇସାର ମୂଲ୍ୟ କ'ଣ ଆଉ ଅଭାବଟା ମୁଁ କେତେ କଷ୍ଟରେ ଚଳିଛି ଆଉ ସେଇ ଅନୁସାରେ ମୁଁ ଚାକିରି କଲେ ଏତିକି ପଇସା ରୋଜଗାର କରିବି, ସେ ଜିନିଷଟାକୁ ସେ ଫିଲ୍ କରିବ। ଆଉ ବହୁତ ମେଧାବୀ ଛାତ୍ର ଅଛନ୍ତି, ଟ୍ୟୁସନ୍ କରି ସିଏ ପାଠ ପଢ଼ୁଛନ୍ତି, କୋଚିଂ ବି ଦେଉଛନ୍ତି, କୋଚିଂ ଦେଇକି ବି ଭଲ ପଇସା ରୋଜଗାର କରୁଛନ୍ତି। ତେଣୁ ଯାହାର ଅଭାବ ଥିବ, ଇଚ୍ଛା ଶକ୍ତି ଥିବ, ସେ ନିଶ୍ଚିନ୍ତ ଆଗକୁ ମାଡ଼ି ଚାଲିବ। ଆଉ ପିଲାର ଯେଉଁ ଯାହାର ଅଭାବ ନଥିବ, ହଁ, ବାପା ମା' ପଇସା ପଠାଇ ଦେଉଛନ୍ତି, ଆମର କ'ଣ ଅଛି, ଆଉ ଯେତିକି ହେଲେ ଆର ମାସରେ ପଇସା ଆସିଯିବନି, ସେଇଭଳି ମନୋଭାବ ରହିଲେ ପାଠପଢ଼ା ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିବ। ତେଣୁ ସବୁ ବାପା ମାଆଙ୍କର ଅନୁରୋଧ, ପିଲାଙ୍କୁ ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ ଦିଅନ୍ତୁ ଏବଂ ପିଲା ଠିକ୍ସେ ପଢ଼ୁଛି ନାହିଁ ତାକୁ ଗାଇଡ଼ାନ୍ସ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।